ଆଜିଠାରୁ ଆରମ୍ଭ ହେଉଛି CHSE ଯୁକ୍ତ 2 ପରୀକ୍ଷା। ରାଜ୍ୟରେ ମୋଟ 3,50,800 ଜଣ ଛାତ୍ରଛାତ୍ରୀ ଏହି ପରୀକ୍ଷା ଦେଉଛନ୍ତି। ମୋଟ 1143 ସେଣ୍ଟରରେ ଚାଲିଛି ପରୀକ୍ଷା। ପରୀକ୍ଷାରେ ସ୍ୱଚ୍ଛତାକୁ ଦୃଷ୍ଟିରେ ରଖି ଏବଂ କପି ରୋକିବା ପାଇଁ 1143 ପରୀକ୍ଷା କେନ୍ଦ୍ରରେ CCTVର ବ୍ୟବସ୍ଥା କରାଯାଇଛି। 202 ହବ୍ରେ ପରୀକ୍ଷା ପ୍ରଶ୍ନପତ୍ର ରହିବାର ବ୍ୟବସ୍ଥା ହୋଇଛି। ବିଶେଷ କରି ପ୍ରଶ୍ନପତ୍ରର ସୁରକ୍ଷା, ବିତରଣ ଏବଂ ଭାଇରାଲ ହେବାରୁ ରୋକିବା ଲାଗି ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି। ପରୀକ୍ଷା କେନ୍ଦ୍ରରେ CCTV କ୍ୟାମେରା ଲଗାଇଥିବା ଜଣାପଡ଼ିଛି। ସେହିଭଳି ପରୀକ୍ଷାର୍ଥୀମାନଙ୍କ ସମେତ ପରୀକ୍ଷା ଦାୟିତ୍ୱରେ ଥିବା ଅଧିକାରୀ ଓ କର୍ମଚାରୀଙ୍କ ଫୋନ୍ ବ୍ୟବହାର ଉପରେ ରୋକ ଲଗାଯାଇଛି। ରେଜିଷ୍ଟର କରାଯାଇ ଫୋନ୍ ରଖାଯିବ। କୌଣସି ପରିସ୍ଥିତିରେ କେହି ପରୀକ୍ଷା କେନ୍ଦ୍ରକୁ ଫୋନ୍ ନେଇ ଯାଇପାରିବେ ନାହିଁ ବୋଲି କୁହାଯାଇଛି। ସେହିଭଳି ପରୀକ୍ଷାର୍ଥୀମାନେ ପରୀକ୍ଷା ଦେବା ସମୟରେ କଳା ବଲ୍ ପେନ୍ ବ୍ୟବହାର କରିବେ। ଉତ୍ତର ଖାତାରୁ କାଗଜ ଚିରିବେ ନାହିଁ। ଏଥିସହ ଶୌଚାଳୟକୁ ଗଲେ ପ୍ରଶ୍ନ ନେଇ ଯାଇପାରିବେ ନାହିଁ ବୋଲି କୁହାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଚଳିତ ବର୍ଷ 4 ଷ୍ଟ୍ରିମ୍ର ପରୀକ୍ଷାଫଳ ଏକା ସାଙ୍ଗରେ ବାହାରିବ ବୋଲି ସୂଚନା ଦେଇଛନ୍ତି CHSEର ଡେପୁଟି କଣ୍ଟ୍ରୋଲର ପ୍ରଶାନ୍ତ ଦାସ।